ଏମିତି ଏକ ଜଙ୍ଗଲ ଥିଲା, ଯେଉଁ ଜଙ୍ଗଲରେ ସମସ୍ତ ପଶୁପକ୍ଷୀ ମିଳିମିଶି ଏକାଠି ହୋଇ ବାସ କରୁଥିଲେ। ସେଠାକାର ମହାରାଜ ବାଘକୁ ବନାଯାଇଥିଲା। ଦିନେ ଗୋଟିଏ ସିଂହ ବୁଲୁ ବୁଲୁ ସେଇ ଜଙ୍ଗଲରେ ଯାଇ ପହଞ୍ଚିଲା। ତାକୁ ଦେଖି ସମସ୍ତ ପଶୁପକ୍ଷୀ ଡରିବାକୁ ଲାଗିଲେ। ଭାଇ ଭାଇ, ଇଏ କୋଉଠୁ ଆସିଗଲେ? ଆମ ତ ଖାଇଦବ। ନାଇଁ ରେ, ତୁ ଡରନି, ସବୁ ହବ। କାହିଁକି ଡରୁଛୁ? ନାଇଁ ମ, ଖାଇଦବ। ମୁଁ ଚାଲିଲି, ଇଏ ମୋର। ଭାଇ ଭାଇ, ଗୋଟେ ସିଂହ ଆସିଛି, ଖାଇବ ସମସ୍ତଙ୍କୁ, ଚାଲ ପଳେଇବା। ଏ ମଧ୍ୟରେ ହାତୀ ଆସୁଥିଲେ। ହାତୀକୁ ଦେଖି ଠେକୁଆ ଭାଇ ଭାଇ, ଦୁଇ ସିଂହ ଆସିଛି ଖାଇବାକୁ, ଆମକୁ ଗୋଡ଼ଉଛି। ଏହା ଦେଖି ସମସ୍ତେ ଦୌଡ଼ିବାକୁ ଲାଗିଲେ। ସମସ୍ତ ପଶୁପକ୍ଷୀ ଦୌଡ଼ିବାର ଦେଖି ସିଂହ କହିଲେ, ରୁହ ସେଠି ସମସ୍ତେ, ମୁଁ ତମର ମହାରାଜ। ଆପଣ କେମିତି ମୋର ମହାରାଜ ହେବେ? ଆମର ତ ମହାରାଜ ଅଛନ୍ତି। ବାଘ ହଉଛି ଆମର ମହାରାଜ। ମୁଁ କିଛି ଶୁଣିବାକୁ ଚାହେଁନି। ମୁଁ ମହାରାଜ ହେବି ମାନେ ମହାରାଜ ହେବି, କାହିଁକି ନା ଏଠିକାର ମହାରାଜ ବାଘ ନୁହନ୍ତି, ସିଂହ। ଏହା ଦେଖି ସମସ୍ତେ ଚିନ୍ତା କରିବାକୁ ଲାଗିଲେ। ତା ମଧ୍ୟରେ ବୁଲୁ ବୁଲୁ ବାଘ ଆସି ପହଞ୍ଚିଲେ। ବାଘ ଆସି ସମସ୍ତଙ୍କୁ ଦେଖି ଖୁସିର ସହ କହିଲେ, ଏଠାକାରେ ସିଂହ ନଥିବାରୁ ମୋତେ ମହାରାଜ କରାଯାଇଥିଲା। ତେଣୁ ଏବେ ସିଂହ ଆସିଯାଉଛନ୍ତି, ତେଣୁ ତାଙ୍କୁ ମହାରାଜ କରାଯାଉ। ଏଥିରେ ମୋର କୌଣସି ଆପତ୍ତି ନାହିଁ ଆଉ ଆପଣମାନଙ୍କର ବି କୌଣସି ଆପତ୍ତି ରହିବାର ଦରକାର ନାହିଁ। ଏହା ଦେଖି ସିଂହ ବହୁତ ଖୁସି ହେଇଗଲା ଆଉ କହିଲା, ଏଠି ଆମେ ସମସ୍ତେ ମିଳିମିଶି ଚଳିବା। କେହି କାହାରିକୁ ଡରିବା ଦରକାର ନାହିଁ। ସମସ୍ତେ ଆମର ଭାଇ ବନ୍ଧୁ, ତେଣୁ ସମସ୍ତେ ମିଳିମିଶି ରହିବା। ଏଥିରେ ମହାରାଜ ବନାଇ ସମସ୍ତେ ନାଚିବାକୁ ଚାହିଁଲେ। ସମସ୍ତେ ନାଚିଲେ ଆଉ ନାଚି ନାଚି କହିଲେ, ସିଂହ ଆମର ମହାରାଜ, ସିଂହ ଆମର ମହାରାଜ। ସେଇ ଦିନଠାରୁ ସେ ଜଙ୍ଗଲରେ ସମସ୍ତେ ମିଳିମିଶି ଖୁସିରେ ସହିତ ବଞ୍ଚିବାକୁ ଲାଗିଲେ।